ଗଢ଼ିଛୁ ରେ ସବୁ ତୋ ହାତରେ ମୋ କଥା ଭାବିବୁ ତୁ ଥରେ। ଦେବୀ ଗୋଟେ ଭିଡ଼ିଓ କରିଛି ଆମର ଅଛି, ଯେତେବେଳେ ମୋ ଉପରେ ରାଗିବ ମୁଁ ସେ ଭିଡ଼ିଓଟା ଛାଡ଼ିବି। ଆମେ ବର୍ତ୍ତମାନ ପୁଞ୍ଜିଶିଲେ ସ୍ନାନ କରି ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ସାରି ଫେରିଲୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। କାଲିର ପ୍ଲାନ୍ କ'ଣ ଅଛି, ବର୍ତ୍ତମାନ ଆଜିର ଏବେଠାରୁ ସନ୍ଧ୍ୟାର ପ୍ଲାନ୍ କ'ଣ ଅଛି ସେ ବିଷୟରେ ଦେବୀ କହିବେ। କାଲିର ପ୍ଲାନ୍ରେ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆମେ ଯେତିକି ଫୁଟ ତଳକୁ ଯାଇଥିଲୁ କାଲି ଆମେ ସେତିକି ଫୁଟ ଉପରକୁ ଯିବୁ। ପୁରା ମାନେ କହିବାର କଥା ହେଲା କାଲି ଆମେ ପାହାଡ଼ ତଳକୁ ଖସିଥିଲୁ, ଆଉ କାଲି ଆମେ ପାହାଡ଼ ଉପରକୁ ଚଢ଼ିବୁ। କାଲି ଆଜି ଆମେ ଝରଣା ଗାଧେଇଥିଲୁ, କାଲି ଆମେ ବାଦଲରେ ଗାଧେଇବୁ। ଆଉ ଆମ ସହିତ ଏଇ 3 ଜଣ ଅଛନ୍ତି। ଏ 3 ଜଣଙ୍କ ଭିତରେ ଜଣେ ତ ଶୋଇ ପଡୁଛି, ଆଉ ଜଣେ ପୁରା ଶୋଇ ପଡୁଛି, ଆଉ ଜଣେ ସେ 3 ଜଣଙ୍କୁ ଦେଖିକି ସେ ନିଜେ ହିଁ ଶୋଇ ପଡୁଛି। ଏଇଟା ପୁରା ମିଛ କଥା କହିଲା, ଏଇଟା ପୁରା ମିଥ୍ୟା କହିଛି ସେ। ଆଉ ଆଗକୁ ଦେଖ ଏଗୁରାକ ଦେଖ। ଆମର ନୂଆ ମେମ୍ବର ଜୀବନ ଜି ଯେ କି ଆଡ ହେଇଛନ୍ତି ଆମର କୋରାପୁଟର ହେଲା ଟ୍ରିପରେ। ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଦେଖିଦିଅ। ପାର୍ଟି କରିବନି କିଏ ଜାଣିଛ ଶିବଙ୍କର ଲିଙ୍ଗକୁ କାହିଁ ପୂଜା କରୁଛନ୍ତି କହିବ? ନାଇଁ ଆଜ୍ଞା ଆମେ କହିପାରିବି ନାଇଁ। ଥ୍ୟାଙ୍କ ୟୁ। ଦେଇପାରିବି ଦେବି ହାରିଗଲି ଆଜ୍ଞା, ଦେଇପାରିବିନି ଆନ୍ସର। ଏମିତି ବି ଯୁଗରେ ଅଛି। ଗୋଟେ ପ୍ରାକୃତିକ ତରିକାରେ ମାଇକ୍ରୋଫୋନଟା ତାକୁ ଦେଖା। ଲିଙ୍ଗ ହିଁ ଗୋଟେ ପ୍ରାକୃତିକ ତରିକାରେ ହିଁ ଉତ୍ପତ୍ତି ହୋଇଥାଏ। ଫଟୋ ତ ସମସ୍ତଙ୍କର ମନଗଢ଼ା ବି କିଏ ହେଇପାରନ୍ତି, ଲିଙ୍ଗ ହିଁ ଆଜିକା ଡେଟ୍ରେ ଗୋଟେ ନ୍ୟାଚୁରାଲି ହିଁ ତିଆରି ହୁଏ। ସେଥିପାଇଁ ଯିଏ ହେଲେ କି ସୃଷ୍ଟିକର୍ତ୍ତା। ହଁ ବାସ୍, ଏଇଟା ସୃଷ୍ଟିକର୍ତ୍ତା। ସତ ନା ମିଛ ତମେ କହୁଛ? ଆରେ ଦେଖେ ମୁଁ ସୃଷ୍ଟିକର୍ତ୍ତାଟା ମୁଁ ମାନେ ମିଛ କହିଲି ସାହୁ, ଏଇଟା ଖରାପ ଲାଗିଲା ମୋ ୱାର୍ଡଟା। ନାଇଁ ସୃଷ୍ଟିକର୍ତ୍ତା ତ ସେଇଟା ଇଏ। ତମ ସୃଷ୍ଟିକର୍ତ୍ତା ଯଦି ମାନେ ପଥର ଭିତରେ ଲାଇଟା ପଚରା ठाटा ही बस दुनिया गढ़ी रे सब तो हाथरे मो कथा भाबिबु तू थरे नहेले दुनियाटा अबिटे कहिब मते उत्तर दबु कालियारे सुनना को कर्म फल भोगुछि मो पावନରେ कहि
ବି ସେଇ ମୁଁ ସେଇ ଧାର୍ମିକ ପୁରୀର ସ୍ୱର୍ଗଦ୍ୱାର ନାଇଁ ନାଇଁ ଧାର୍ମିକ ପୁରୀର ସେଇ ପିଲା ଯିଏକି ଦେବୀ ପ୍ରସାଦ ମହାନ୍ତି। ଆଇ ମଣିମା କଣ କହୁଛ? ଆଇ ଏଇ ଗୁରାକ କି ଅଭଦ୍ରାମୀ କଥା କିଅ? ଆମେ ତ ଜାଣିଛୁ ପୁରୁଷ ନାରୀ ମିଶିଲେ ହିଁ ଏମିତି କଥାବାର୍ତ୍ତା କରନ୍ତି। ହଁ ଖାଲି ଗୋଟିଏ ଲିଙ୍ଗ ଧରିଲେ କଣ କଥାବାର୍ତ୍ତା କରୁଛ କିଅ? ଆଉ ବେଲିପୁଅ ଗୋଟିଏ ଲିଙ୍ଗରେ ଏମିତି ଖେଳ ହେଇଯିବ? ପେଲେଇବ ସେ ପୁରୀ ନୂଆ ହେଇଛି କି ଆଉ କିଛି ନାହିଁ। ଆଉ ବେଲିପୁଅ ଆମେ ଖାଲି ଖଟିବୁ ସେମାନେ ଶୋଇବେ ଖାଲି ହେଇଗଲା।